ହାଏ ଫ୍ରେଣ୍ଡସ୍, ମୁଁ ବନିତା। ଆପଣଙ୍କୁ ମୋର ଏଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ କେବେ ଜାଣିବା। ତା ପୂର୍ବରୁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଅଧୀନରେ 14ତମ କିସ୍ତି ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଖୁସି ଖବର। ବିଭିନ୍ନ ମିଡିଆ ରିପୋର୍ଟ ଅନୁସାରେ, ଚଳିତ ମାସ 15 ତାରିଖ ସୁଦ୍ଧା ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିବ। ତେବେ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ସରକାରଙ୍କ ତରଫରୁ ଦିଆଯାଇଥାଏ। ଏହି ରାଶି ବର୍ଷକୁ 2000 ଟଙ୍କା ଲେଖାଏଁ ରୂପେ ତିନି ଥର ଦିଆଯାଉଛି। ସରକାର ଏହି ରାଶିକୁ ସିଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତି। ଉଲ୍ଲେଖଯୋଗ୍ୟ ଯେ, ପିଏମ୍ କିଷାନ ସମ୍ମାନ ନିଧିର 13ତମ କିସ୍ତି ଫେବୃଆରୀ 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାରି କରାଯାଇଥିଲା। ଏହା ଅଧୀନରେ 8 କୋଟିରୁ ଅଧିକ ଲାଭାର୍ଥୀଙ୍କୁ 16,800 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଅନ୍ୟପଟେ ଏହି ଯୋଜନା ଅଧୀନରେ 11ତମ ଏବଂ 12ତମ କିସ୍ତି ଗତ ବର୍ଷ ମଇ ଏବଂ ଅକ୍ଟୋବରରେ ପ୍ରଦାନ କରାଯାଇଥିଲା। ଯଦି ଆପଣ ପିଏମ୍ କିଷାନର ଲାଭାର୍ଥୀ, ତେବେ ବିନା କୌଣସି ଅସୁବିଧାରେ 14ତମ କିସ୍ତି ପାଇଁ କିଛି ଜରୁରୀ କାମ କରିନିଅନ୍ତୁ। ଉଦାହରଣ ପାଇଁ, ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ ରଖନ୍ତୁ। ପଞ୍ଜୀକୃତ ଚାଷୀଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ ଅଟେ। ଓଟିପି ଆଧାରିତ ଇ-କେୱାଇସି ପିଏମ୍ କିଷାନ ପୋର୍ଟାଲରେ ଉପଲବ୍ଧ ରହିଛି। ଯେକୌଣସି ସହଯୋଗ ପାଇଁ ପିଏମ୍ କିଷାନ ହେଲ୍ପଲାଇନ ନମ୍ବର 155261011 24300606 ସହ ଯୋଗାଯୋଗ କରିପାରିବେ।